କଣ ସିପ୍ରା ଦିଦି ତା ପାଇଁ ନେଇକି ଆସିଛନ୍ତି ଜ୍ୱେଲେରୀ କଣ ସୁନା ମିଳିଛି ତୋର ଗେଟଅପ୍ ଦେଖିକି ଲାଗୁନି ତୁ ଦୌଡ଼ିଆ ହୋଲି ପାଇଁ ଅର୍ଡର କରିବାକୁ ଚାହୁଁଛନ୍ତି ହ୍ୟାଲୋ ହାଏ ନମସ୍କାର ଜୟ ଜଗନ୍ନାଥ ମୁଁ ଅଭିଜିତ ୱେଲକମ୍ କରୁଛି ରବି ଓଡ଼ିଆ ବ୍ଲଗ୍ସକୁ ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ଆମ ପୂର୍ବ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ ଯଦି ଭଲ ଲାଗିଛି ତାହେଲେ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ ତ ଆମ ପୂର୍ବ ଭିଡ଼ିଓରେ ଥିଲା ଯେମିତି ଆମ ବେବିର ନେମ୍ ରିଭିଲ୍ ହେଇଥିଲା ନାମକରଣ କ'ଣ ହେଇଥିଲା ତ ଆପଣମାନଙ୍କୁ କହି ରଖୁଛି ଯେଉଁମାନେ ପୂର୍ବ ଭିଡ଼ିଓ ଦେଖିନାହାନ୍ତି ଜଲ୍ଦି ଜଲ୍ଦି ଯାଇକି ଭିଡ଼ିଓଟି ଦେଖନ୍ତୁ ଆଉ ବେବିକୁ ତ ତମେ ଆଉ ସାନିଆ ମୋର ତ ମାଉସୀ ତାକୁ ଭଞ୍ଜୁ ଡାକୁଛନ୍ତି ଆଣ୍ଡ ମୁଁ ରିୱାନ୍ ଡାକୁଛି ଆଉ ସେମିତି କିଛି ନାହିଁ ଘରେ ତ ସେମିତି ସମସ୍ତେ ଧନ ଗେଲୁ ଏଇଗୁଡ଼ାକ ହିଁ ଡାକନ୍ତି ଆଉ ଅଲଗା ସେମିତି ଫୁଲ୍ ନେମ୍ଟା ସ୍କୁଲ୍ରେ ୟୁଜ୍ ହେବ ଯେଉଁମାନେ ତାର ଫୁଲ୍ ନେମ୍ ଦେଖିନାହାନ୍ତି ଜଲ୍ଦି ଜଲ୍ଦି ଯାଇକି ପୂର୍ବ ଭିଡ଼ିଓ ଦେଖନ୍ତୁ ଚାଲନ୍ତୁ ଆଜିର ଡେଲି ରୁଟିନ୍ ଆପଣମାନେ ସେୟାର କରିବା ଆଜି ଡେଲି ରୁଟିନ୍ରେ ଆପଣମାନଙ୍କ ସହିତ ଆମେ ଗୋଟେ ପାର୍ଟ ଆଡ଼୍ କରିବୁ ଯେମିତିକି ଆପଣମାନେ ଥମ୍ବନେଲ୍ରେ ଦେଖିଲେ ଯେ ମାନେ ଆମ ରିୱାନ୍ଙ୍କ ମାମୁଁ ଘରୁ କ'ଣ ଆସିଛି ଆଉ ତାଙ୍କ ମାଉସୀ ତାଙ୍କ ପାଇଁ କ'ଣ ଆଣିଛନ୍ତି ଚାଲନ୍ତୁ ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହ ସେୟାର କରିବା ଘରେ ସେଠି ବସିଛନ୍ତି ମୁଁ ଦେଖାଇ ଦେଉଛି ସାନି ମାଉସୀ ତାର ଧରିକି ବସିଛନ୍ତି ପୁଅ ସକାଳୁ ଗାଧୁଆ ପାଧୁଆ ହେଇ ତେଲ ଫେଲ ଲଗାଇ ପୁରା ଖୁସି ତେଲ ଲଗାଇଦେଲେ ସେ ଭାରି ଖୁସି ତେଲ ଲଗାଇଲା ପରେ ସେ ପୁରା ଗୋଡ଼ ହାତ ଛାଟି ଖେଳି ପୁରା ମଜାରେ ରହୁଛି ସେ ଚାଲନ୍ତୁ ଦେଖାଉଛି କ'ଣ ହେଉଛି ତାପରେ ଯିବା ମୋର କାମ ଅଛି ସାଇଡ଼୍ ଯିବି ତାପରେ ଘରେ ଆସିଲେ ଆପଣମାନଙ୍କ ସହ ସବୁ ସେୟାର କରିବା ଚାଲ ସକାଳୁ ଏଠି ଖାଇଲାଣି ସାନି ମାଉସୀ ତାର ଧରିଛନ୍ତି ତାକୁ ରିୱାନ୍ ଏ ରିୱାନ୍ ହଁ କ'ଣ ଟିଭି ଲାଗିଛି ପରା ଟିଭି ରିୱାନ୍ ସାନି ମାଉସୀ କ'ଣ ଡାକୁଛି ଭଞ୍ଜୁ ହଁ ସେ ଟିକେ ବଡ଼ ହେଇଗଲେ ତ ସ୍କୁଲରେ ଡାକିବେ ଭଞ୍ଜ ଏଠି ଖାଇଲୁ ହଉ ତା ମାଉସୀ ଡାକୁଛି ଆଜି ଆମ ରିୱାନ୍ର ମାମୁଁ ଘରୁ କ'ଣ କ'ଣ ଆସିଛି ଆପଣମାନେ ଦେଖିବେ ଆଉ ତା ମାଉସୀ କେତେ କ'ଣ ନେଇକି ଆସିଛନ୍ତି ଦେଖିବେ ଆପଣମାନଙ୍କୁ ପୁରା ଡିଟେଲ୍ସରେ ଆର୍ଟ ଆଣ୍ଡ କ୍ରାଫ୍ଟ କରିକି ନେଇକି ଆସିଛନ୍ତି ସେଗୁଡ଼ା ସବୁ ଦେଖା ହବ ଆଜି ଭିଡ଼ିଓରେ ଆସୁଛି ଆରେ ବାବା ହସୁଛୁ କୁଆଡ଼େ ଚାନ୍ସ ନାହିଁ କାହିଁକିନା ସାନି ମତେ ଗୋଟେ କିଣିଦବ ଡ୍ରେସ୍ଟେ ଆଉ ମୁଁ ଗଲେ ୟାକୁ କିଣିବାକୁ ଦବାକୁ ପଡିବ ସେଥିପାଇଁ ଝୁନୁ ଝୁନୁ ଭଲ ଅଛୁ ହଁ ତୁ ଟିକେ ବ୍ଲଗ୍ କରୁନୁ ମଝିରେ ମଝିରେ ମୁହଁ ଲୁଚାଇଲା ତ ଖାଲି ଆଉ ଏ କ'ଣ ରାବି ମାମୁଁ କହ ଏଇ ଷ୍ଟାଇଲଟା ଦେଖିବା ବୋଲି ଲାଗୁଥିଲୁ ଦେଖ ଦେଖି କୋଉଠି ମାଙ୍କଡ଼ କୋଉଠି ଚଢ଼ିଲାଣି ଦେଖ ତୋ ପାଖରେ ଯାଇ ବସିଲାଣି କି ଷ୍ଟାଇଲ ଦେଖୁନୁ ଦେଖବେ ହଁ ତୁ ମୁଁ ଷ୍ଟାଇଲ କହୁଛୁ ତା କାନରେ କ'ଣ ଶିଖଉଛୁ ତା କାନରେ ଶିଖଉଛି ଯାଇକି ମାଇଲା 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 ଦେଖିଲୁ ଦେଖିଲୁ ତା ଭାଇ ସହ ଲାଗୁଛୁ ସେ କିନ୍ତୁ ବସିଥିଲା ଦେଖିଛୁ ନା ନାଇଁ ଗଲୁ ଟିକେ ମାଇଁ ପାଖକୁ ଟିକେ ଯା ଉଠିଲୁ ଉଠିଲୁ ସାଇଡ଼ ତୁ ସାଇଡ଼ ତୁ ଜାଣିନୁ ତା ଷ୍ଟାଇଲଟା ଦେଖ ଦେଖ ସେ କୋଉଠି ଯିବ ଦେଖ ସେଠୁ ଆଗ କେମିତି ଡେଇଁବ ଅନେଇଥା ହେଲା ହେଲା ତାପରେ ଏମିତି ଦେଖି ଆଉ ଯିଏ ବସିବ ପୁରା ହମତୁମ ଷ୍ଟାଇଲଟା ତାର ଇତୁ ତୁ ଯୋଉ ସିଟି ବସ୍ରେ ଚଢ଼ୁଥିଲୁ ସେ ଭିଡ଼ିଓ କାଲି ପକେଇ ଦେଇଛି ମୁଁ ଭୋକ ଜୋର ହେଲାଣି ବସ୍ ପଛପଟେ ଯୋଉ ଗୋଟେ ଆମ ପିଲା ସବୁ ଗାଡି ଖାଲି କରିଦେବୁ ବସ୍ ହେଲା ଭାରି ଭିଡ଼ିଲା ଆଉ ଓହ୍ଲେଇ ପାରୁନି
ए माई को दे रे माई को दे तो नख पक खाऊ ता नख तो छी दे नखड़ी खाऊ माई नख खाऊ छी छी से कोन लागी थो से नख भितरे छी ओ हो कोन मार छु आलो आलो टी हा त मुडा खनिया हा भितरे लागी के दिस ए वो पलो मारु छु पहला मु हापेंड में दिबि मोर देखा जाउ छी कौन देखा कौन घरे घरे पुआ बाबुनी ता ना कौन दिया सानो भाई ता ना टा कहुनु ना टा कौन मारचु कौन मुंडा बाड़ा गर्ल्स शॉपिंग हब रु जो मैंने भी होली पे ऑर्डर करबा को चाहौ जल्दी जल्दी जाकी ऑर्डर करंतु पूरा न मान होली है कस्टमाइज टी शर्ट जय जगन्नाथ नमस्कार घरटा भल कर कहले जितेन्द्र भाई बर्तमान जाऊँ सैड सैड कम धंदा अच्छे सैड रे कम कम तो अच्छी धंदा पुणी कौन धंदा अच्छी भल धंदा कह ते चल से कौन कम से आसला डायरेक्ट घर देखा घर टी देख पारे कल जो भिट फिट लगा हो मेसीन मैंने लगे स्लाइडिंग गोटे लग जितबु रही ना कौन बर्तमान टे बिरीयी नाक आई आम बिरीयी बिरीयन टे खाई घर नहीं क्या भाई ये टे मझे बस ना कौन भूत भूत कि सर्कस बर्तमान आम धरा पृष्ठ रु उपरे अछु उपर उपर जाऊ आज मु मोर चूल टिक काटिबि मो फेवरेट हेयर स्टाइलिस्ट जी तीन चार वर्ष तेज़ थे कि सी मैंने बड़लोक हो जाए तो सी समय आमको दबाक तुम असुविधा हो देखे आम काजल भाई बहुत दिन पर पाइली आज फ्री आम हेयर कट कर जावेद हबीब्स अच्छे आई एस विलेज जमा भी आसवे ओहो भाई गरम हो गला हेयर कट कर दे हेयर कट सरीगला एंड सर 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 आम शईपट थी आसिक मुझे बहुत अपेक्षा करी भोक है सर सार भोक है जी हेयर कटा ही है मोर खाल घर गल फिक्सर मर हाँ रिल्स छड़ा बहुत जन रिल्स ये खाइबे टे अंडा करा जो टमाटो कंचा लंका रसुण देक गोटे मानते खटा आइटम टाइम करदे वेरी गुड आफ्टरनून एवरीवन सॉरी वेरी गुड इवनिंग एवरीवन वर्तमान समय गला से साढ़े चारटा एंड मुझे रेस्ट नहीं जाइए आप देखे मुझे हेयर कट कर पलि आते बसती मो सराउंडिंग आप देखुए हाय सी से कौन कुकुर भाया लगुच ये सब पाखे बस आटाक कर आलु आइल कईलु खड़ीस तो ये से दी भी बस मुठी मो छुआ मान पाखे बस समस्त पाखे देख पारे पूरा मेल बस एक्चुअली आउटी पर घर वीडियो बनइबू जे जमीक प्रथम थंबनेल देखिए जानते हैं बेबी को आम कौन कौन गिफ्ट मिली मामू घर कौन आसू जिन आपयर कर गोरा छुआटा को देखुए गोरा छुआटा देखते हाँ हाय कर दे गला यार गोटे यूट्यूब चैनल अच्छे जोटा कि खत खाईगला आपको तो चिंता है ये हूँ आंटी ना ये आंटी ना ये आंटी ना सांग सोनू भल अच्छू
ଦେଖ କୁକୁର ମାନଙ୍କୁ ଦେଖୁଛୁ ତ ଆସିଏ ବେଲୁନ ବୋହି ବୋହି ନଉଛି ଝୁମୁରି ତେଲିଆ ଝୁମୁରି ତେଲିଆ ଏଇ କୁଆଡ଼େ ବାହାରିଛୁ ଘୁମି ମାଡ ଅଭାବ ଘୁମି ଏ ସାନିଆ ସାନିଆକୁ ଦେଖନ୍ତୁ ଆଗରୁ ଏ ଆଗରୁ ଟ ସାନିଆ କ'ଣ କଲା ସେ କୁଆଡ଼େ ଯିବ କି ସିଏ ଯିବ ତମେ ଯିବନି କୁଆଡ଼େ ତମେ ତ ଯିବନି ତାକୁ କାଇଁ ଜୁଟିଓ ଚାଲ ଶୋଇଛନ୍ତି ଦେଖ ତାଙ୍କୁ ଫ୍ଲାଟ୍ ହେଇଯାଅ ଫ୍ଲାଟ୍ ହେଇଯାଅ ଫ୍ଲାଟ୍ ହେଇଯାଅ ଆଣ୍ଟିନା ଫ୍ଲାଟ୍ ହେଇଯାଅ ଫ୍ଲାଟ୍ ହେଇଯାଅ ଆଣ୍ଟିନା ହାତ ଗୋଡ଼ ଟେକ ଇଏ ଆଣ୍ଠିନା ଛୁଆ କିଏ ଫ୍ଲାଟ୍ ହେଇଯାଅ ତୋର ଗେଟଅପ୍ ଦେଖିକି ଲାଗୁନି ତୁ ଦୌଡ଼ିବାକୁ ନା ତୁ ଫରେଷ୍ଟ ପାର ଯାଉଛୁ କିନ୍ତୁ ଦୌଡ଼ିବାକୁ ଯାଉନୁ ପୁରା ମିଛ ମାସ ହେଲାଣି ମଝିରେ ଦଶ ଦିନ ବନ୍ଦ ଥିଲା କେତେବେଳେ ଯିବି ନା କଣ ଦୌଡ଼ିବାକୁ ନା ମ ତୁ କାହାକୁ ଟାଇମ୍ ଦେଇଥିବୁ ମୁଁ କଣ ଯିବି କୁଆଡ଼େ ଇଏ ଦୌଡ଼ିବା ଯାଉଛି ସୋନୁ ତ ଦେଖିକି ଲାଗୁଛି ନାଇଁ ଦୌଡ଼ିବା ଗେଟଅପ୍ରେ ତ ଯେମିତି ଆପଣମାନଙ୍କୁ କହିଛି ଆଉ ଆପଣମାନେ ପ୍ରଥମରୁ ଥମ୍ବନେଲ୍ରେ ଦେଖିଛନ୍ତି ଯେ ଆମର ବେବିକୁ ଏକୋଇଶିଆରେ ଆଉ ଅଲଗା ଦିନରେ କ'ଣ କ'ଣ ଗିଫ୍ଟ ମିଳିଥିଲା ବେବିକୁ ତାଙ୍କ ଆଈ ଘର ତରଫରୁ ମାନେ ଅଜା ଘର ତରଫରୁ କ'ଣ ମିଳିଛି ଆଉ କିଏ କ'ଣ ଦେଇଛନ୍ତି ଆପଣମାନଙ୍କ ସହିତ ସ୍ପେସିଫିକ୍ ଗୋଟେ ଭିଡ଼ିଓରେ ସେୟାର କରିପାରୁନଥିଲୁ ଆଜି ସେଥିପାଇଁ ଏଇ ସ୍ପେସିଫିକ୍ ଭିଡ଼ିଓଟି ନେଇକି ଆସୁଛୁ କାରଣ ଡେଲି ବ୍ଲଗ୍ସ ମଧ୍ୟରେ ସବୁ ଜିନିଷ ସ୍ପେସିଫିକ୍ ୱେରେ ସେୟାର କରିହୁଏନି ତ ଚାଲନ୍ତୁ ମୁଁ ଦେଖେଇବି ଏକୋଇଶିଆରେ ପ୍ରଥମ ତ କ'ଣ କ'ଣ ମିଳିଥିଲା ମାନେ ଯେହେତୁ ଏକୋଇଶିଆ ହେଇଥିଲା ଲାଷ୍ଟକୁ ସେଇଟା ଦେଖେଇବି ଯେଉଁ ଗୋଲ୍ଡ ଜୁଏଲେରୀ ସବୁ ଅଛି ସେଇଟା ଲାଷ୍ଟକୁ ଦେଖେଇବି ତା ପୂର୍ବରୁ ଆଉ ସବୁ କ'ଣ ମିଳିଥିଲା ଆପଣମାନଙ୍କ ସହ ସେୟାର କରୁଛି ଚାଲନ୍ତୁ ତ ଏଇଟା ଗୋଟେ ସେଇ ଇଏ ପାଇଁ ସେ ଜଣେ ଅଛନ୍ତି କ୍ରାଫ୍ଟ ଦିଦି ବୋଲି ତାଙ୍କ ନାଁ ସାନି ବୋଲି ତାଙ୍କ ନାଁ ସିଏ ଆମର ଶାଢ଼ୀ କହିଲେ ଚଳେ ସେ ସାଇଡ଼୍ରେ ବସିଛନ୍ତି ବୁଲେଇଦେବ ଇଏ ସିଏ ତ ସିଏ ଏଇଟା ବନେଇଛନ୍ତି ଆଉ ଆପଣମାନେ ଦେଖିପାରୁଥିବେ ଟିକେ ପାଖକୁ ଆଣନ୍ତୁ କ୍ୟାମେରାମ୍ୟାନ୍ ତ ସିଏ ଏଇଟା ବନେଇଛନ୍ତି ଆପଣମାନେ ଦେଖିପାରୁଥିବେ ଏଇଟା ଏଇଟା ଏଇଠିକି ଆସିକି ବନା ହେଇଛି ଆଣ୍ଡ ଏଇଟା ଆକ୍ଚୁଆଲି ପାଦ ଚିହ୍ନ ଏବଂ ହାତ ଚିହ୍ନ ଏଇଟା କରାହେଇଛି ଆପଣମାନେ ଦେଖିପାରୁଥିବେ ଏଠି ମୋ ନାଁଟା ଲେଖା ହେଇଛି ଏଠି ମୋ ହାତ ଚିହ୍ନ ହେଇଥାଇପାରେ ଏଠି ଭଞ୍ଜୁ ଲେଖା ହେଇଛି ତାର ଏଠି ଏଇଟା ମଧ୍ୟ ଲାଇଟ୍ ଜଳେ ବହୁତ ଜୋର ଜଳିଲା ଲାଇଟ୍ଟା ଆପଣମାନେ ଦେଖିପାରୁଥିବେ ଆଉ ଏଇଠି ଦେଖନ୍ତୁ ତାର କୁନି କୁନି ଫଟୋ ମଧ୍ୟ ଅଛି ଆଉ ତାର ଡେଟ୍ ଲେଖା ହେଇଛି କେତେ ସୁନ୍ଦର ଆର୍ଟ ଆଣ୍ଡ କ୍ରାଫ୍ଟ କରିଛନ୍ତି ଆମର ଶାଳୀ ମହାଶୟ ଯଦି ଆପଣଙ୍କୁ ଏଇ ଆର୍ଟ ଆଣ୍ଡ କ୍ରାଫ୍ଟଟି ଭଲ ଲାଗୁଛି ଆପଣମାନେ ନିଶ୍ଚିନ୍ତ ମୋ ଶାଳୀ ମହାଶୟଙ୍କୁ ଅର୍ଡ଼ର ଦେବେ ଆମେ ବେପାର କରିବୁ ଚାଲନ୍ତୁ ନେକ୍ସଟ ଗିଫ୍ଟଟା ଦେଖିବା ଏଇ ଗିଫ୍ଟଟା ତ ଆପଣମାନେ ଦେଖିନଥିଲେ ଏଇଟା ପ୍ରଥମ ଗିଫ୍ଟ ନେକ୍ସଟ ଗିଫ୍ଟଟା ମୋ ପାଇଁ ଆଣିଛନ୍ତି ସରି ଝୁନୁ ପାଇଁ ସରି ସୋନୁ ପାଇଁ ଆଣିଛନ୍ତି ଯିଏକି କ୍ୟାମେରାମ୍ୟାନ୍ ଆମର ଅଛନ୍ତି ସୋନୁ ରାତିରେ ନ ସରିଲେ ପପୁ ଉତର ପାଟିରେ ଦେଖି ଏଇଟାକୁ ଏଇଟା କ'ଣ ତୋଳିଆ ହେଉଛି ବଢ଼ିଆ ଖୁବ୍ ସୁନ୍ଦର ଗିଫ୍ଟଟିଏ ଛୋଟ ଛୁଆଙ୍କୁ ଦେବା ପାଇଁ ବଢ଼ିଆ ହେଇଛି ସାନି କହିଲି ସେ କ'ଣ ଆଉ କାହା ଘର ଦିଅ ଏଇଟା କିଏ ଦେଇଛନ୍ତି ଏଇଟା ସାନି ମଗେଇଛନ୍ତି ବହୁତ ଛୋଟିଆ ଡ୍ରେସ୍ 4 ବର୍ଷ ପରେ ପିନ୍ଧିବ ଆମ ବେବି ହେଲା ଆଉ ଏବେ ମୁଁ ଖୋଲିଦେଉଛି ଆପଣମାନେ ଦୟାକରି ଖରାପ କମେଣ୍ଟ କରେ ନା ଆପଣ ସବୁ ଖୋଲିଦେଲେ ଆମର ସବୁ ଡେଟଲରେ ଷ୍ଟେରିଲାଇଜ୍ ହେଲା ପରେ ଯାଇକି ହିଁ ବେବି ପିନ୍ଧେ ଗୋଟେ ବଢ଼ିଆ ବୋଟ୍ଟା ଆଣିଛନ୍ତି ଆଉ ଡ୍ରେସ୍ଟା ଆଣିଛନ୍ତି ପୁରା 15 ବର୍ଷ ପରେ ଯାଇକି ପିନ୍ଧିବେ ସେ ସ୍କୁଟ ରହିବ ମୁଁ ଜାଣିପାରୁନି ଆଚ୍ଛା ଏବେ ଡ୍ରେସ୍ଟି ସେ ପରେ ଭାଙ୍ଗିବେ ସ୍କିପ୍ କରିଦେବା ତାପରେ ଗୋଟେ ଆମର ଜିନିଷଟେ ଆସିଥିଲା ଗିଫ୍ଟଟା ଫ୍ରମ୍ ଏବି କ୍ରିଏସନ୍ସ ଥରେ କହିଥିଲି
କେତେ ସୁନ୍ଦର ଭାବରେ ଦେଖନ୍ତୁ ସ୍ପେଶାଲି ଏଇ ଜିନିଷଟି ପ୍ରିଜର୍ଭ କରାଯାଇଛି ମାନେ ଏଇଟା ହଉଛି ଆମର ଯୋଉ କିଟ୍ଟା ଟେଷ୍ଟ କିଟ୍ଟା ଆମେ ଯେତେବେଳେ ପ୍ରଥମ ଜାଣିଥିଲୁ ଆଉ ଏଇଟା ହଉଛି ଆମ ବେବିର ଇମ୍ବିକାଲ କର୍ଡ ମାନେ ନାହି ନାଭି ଯୋଉଟା କୁହନ୍ତି ସେଇଟା ଆପଣ ଏଇଟା ପ୍ରିଜର୍ଭ କରିପାରିବେ ଆପଣ ଏଇଟାକୁ ନ ଫୋପାଡ଼ିକି ଆପଣଙ୍କ ମେମୋରୀ ହିସାବରେ ରଖିପାରିବେ ଏଠି ହସ୍ପିଟାଲ ନେମ୍ ଅଛି ଏଠି ଟାଇମ୍ ଅଛି ଡେଟ୍ ଅଛି କେତେ କେଜି ଅଛି ଛୁଆ ମଧ୍ୟ ସେଇଟା ଲେଖାଯାଇ ସନ୍ ଅଫ୍ ଅଭିଜିତ ଆଣ୍ଡ ଅଭିଜିତ ଦେଖିପାରୁଥିବେ ବେବି ହଁ ସେ ଏକା କଥା ମୁଁ ବାପା ଅଛି ତ ଚଳିବ ସବୁକିଛି ସେ ଗୋଟେରେ ହେଇଯିବ ମା ନା ଖାଲି କହିବା ଆଉ ଏଇଟା ବର୍ତ୍ତମାନ ମୋ ନାକ ପୋଛିବା ପାଇଁ ଆସିଛି ସେ ବୋଧେ ଆଇଗରୁ ଆସିଛି ଏଇଟା ସାନି ଆଣିଛନ୍ତି ବୋଧେ ଦେଖିପାରୁଥିବେ ମୋ ବେବି ପାଇଁ ଆମ କୁନି ପୁଅ ସେପଟେ ଅଛି ସେ ଶୁଣିକି କହିବଣି ଯେ ବାପା ମୁଁ ଟିକେ ବ୍ଲକ୍ କରିବି ଆଉ ତ ଦେଖେଇବୁନୁ କୁନି କୁନି ସବୁ ଡ୍ରେସ୍ ମେଞ୍ଚେ ଅଛି ଯାହା ହଉ ବର୍ଷ ପର୍ଯ୍ୟନ୍ତ ମୋତେ ଆଣିବାକୁ ପଡ଼ିବନି ଧନ୍ୟବାଦ ସମସ୍ତଙ୍କୁ ଯେଉଁମାନେ ଗିଫ୍ଟ କରିଛନ୍ତି ବର୍ତ୍ତମାନ ମାଉସୀ ଦେଇଛନ୍ତି ହଁ ସେଇ ବଡ ଏକା କଥା ତାର ସୋନୁ ଘର ସୋନୁ ଯିଏ କ୍ୟାମେରାମ୍ୟାନ୍ ଦେଖୁଛନ୍ତି କୁନି କୁନି ବଢ଼ିଆ ବଢ଼ିଆ ଡ୍ରେସ୍ ଯାହା ହଉ ବର୍ଷ ପର୍ଯ୍ୟନ୍ତ ମୋତେ ଏଇ କିଛି କିଣିବାକୁ ପଡ଼ିବନି ଧନ୍ୟବାଦ ଆପଣମାନଙ୍କୁ ବହୁତ ବହୁତ ଲାଷ୍ଟ ବଟ୍ ନଟ୍ ଦ ଲିଷ୍ଟ ଆପଣମାନଙ୍କୁ ମୁଁ ଦେଖାଇବାକୁ ଚାହିଁବି ଯେଉଁଟାକି ଆପଣ କମେଣ୍ଟ ମଧ୍ୟ କରିଥିଲେ ଯେ ଏକୋଇଶିଆରେ ପୁଅକୁ କ'ଣ ଗୋଲ୍ଡ ଜୁଏଲେରୀ କ'ଣ ସୁନା ମିଳିଛି ଚାଲନ୍ତୁ ଦେଖିବା ପ୍ରଥମ ଥର ଯାହା ବାହାରିଲା ସେଇଟା ଦେଖାଇବି ଏଇଟା ହେଉଛି ଆମ ବେବିର କଡ଼ା ଦେଖିପାରୁଥିବେ ଏଇଟା ତାର ଅଜା ଦେଇଛନ୍ତି ସାନି ବାଛିକି ଆଣିଛନ୍ତି ଏଠି ସ୍ୱସ୍ତିକ ଚିହ୍ନ ହେଉଛି ବହୁତ ସୁନ୍ଦର ଲାଗୁଛି ଆଜିକାଲି ଛୋଟ ଛୁଆଙ୍କ ପାଇଁ ବି ଏଇଟା ଦେଖୁଥିବେ ସ୍ୱସ୍ତିକ ହେଇଛି ଆମ ବେବିର କଡ଼ା ବଢ଼ିଆ ବଢ଼ିଆ ଜିନିଷ ଆସିଲାଣି ଆପଣମାନେ ଗିଫ୍ଟ ମଧ୍ୟ କରିପାରିବେ ଏଇଟା ମଧ୍ୟ ମୋତେ ହେଇଥିଲା ମୁଁ ପିନ୍ଧି ସାରନ୍ତିନି ମୋ ପୁଅକୁ ନ ଦେଇକି ଚାଲନ୍ତୁ ଏଇଟା ହେଉଛି ଆପଣମାନଙ୍କୁ ଦେଖାଇଥିଲି ତାର ପିଇସି ଯେଉଁଦିନ ଆସିଥିଲେ ଏ ଦୁଇଟା ଦେଇକି ଯାଇଥିଲେ ଏକୋଇଶିଆ ଆଗରୁ ତାଙ୍କ ଅଷ୍ଟମଙ୍ଗଳା ଭିଡ଼ିଓରେ ଆପଣମାନେ ଦେଖିଥିବେ ତାପରେ ଆମେ ଯିବା ଖାଲି ଅଛି ଦେଖି ନାହିଁ ଖାଲି ନାହାନ୍ତି ଆକ୍ଚୁଆଲି ଆ ଭିତରେ ଆରେ ଏଠି ବେବିର ବାହାର ମାଆଙ୍କର ବାହାରିଲା ଜାଣିପାରୁଥିବେ କେତେ ରେସ୍ପନ୍ସିବଲ ସେ ଆରେ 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 ବେବିର ମୁକୁଟଟା ଏଠି ପିନ୍ଧିବନ୍ତି ମୁଁ ବୁଝିପାରୁନି ୟା ଭିତରେ କିଛି କ'ଣ ନାହିଁ ସ୍କ୍ୟାମ୍ ହେଲା ସ୍କ୍ୟାମ୍ ଅଖିଆ ତ ଚାଲନ୍ତୁ ବୋଧେ ଏଇ ଭିତରେ ସବୁ ଅଛି ମୁଁ ଆପଣମାନଙ୍କୁ ଦେଖିବି ଆଜ୍ଞା ନିଶ୍ଚିନ୍ତ ଭାବେ ଏଇ ଭିତରେ ସବୁ ଅଛି ଏଇଟା ଦେଇଛନ୍ତି ଜେଜେ ମାମା ତା ବୋଉ ରଞ୍ଜିତା ବାପା ଦେଇଛନ୍ତି ଏଇଟା ବଢ଼ିଆ ହେଇଛି ଗୋଟେ ସାଇ ଠାକୁର ଅଛନ୍ତି ଏଇଟା ହେଉଛି ଯେହେତୁ ସେ ଗୁରୁବାର ଜନ୍ମ ହେଇଛି ସେଥିପାଇଁ ସାଇ ଆଚ୍ଛା ଆଉ ବର୍ତ୍ତମାନ ଦେଖନ୍ତୁ ଏଇଟା ଦେଇଛନ୍ତି ଅଜା ଚେନ୍ଟି ଦେଇଛନ୍ତି ଅଜା ଶିକୁଳି ପରି ମୋ ପୁଅ ପିନ୍ଧୁଛି ଶିକୁଳି ପରି ଚେନ୍ ଅଜା ଦେଇଛନ୍ତି ଏଇଟା ତା ମାମୁଁ ଘରୁ ଆସିଛି ଜୟ ଶ୍ରୀରାମ ଜୟ ବଜରଙ୍ଗ ବଲି ସୋନୁ ଭାଇନା ଯେ କ୍ୟାମେରା ଯଦି ଭୁଲ ଧରିଥିବେ ତାଙ୍କ ହାତ ଟିକେ ଆମେ ବାଡ଼ିକି ଭାଙ୍ଗି ଦେଇପାରୁ ତ ବର୍ତ୍ତମାନ ଆପଣମାନେ ଯେମିତି ଦେଖିଲେ ଏଇସବୁ ଜିନିଷ ମିଳିଯାଏ ଇଏ ହେଉଛି ସେଇ ଲକେଟ୍ଟି ସୁନ୍ଦର ଲକେଟ୍ଟି ଆପଣ ଦେଖିପାରୁଥିବେ ଏଠି ସାଇ ଠାକୁର ଅଛନ୍ତି ଆଉ ଏପଟେ ହନୁମାନଜୀ ଅଛନ୍ତି ଆଉ ଏଇଟା ପଘା ଭଳିଆ ଦୌଡ଼ି ଚେନ୍ଟି ହେଉଛି ଆମ ଟୋକାର ବାପା ଭଳିଆ ସୁନା ପିନ୍ଧିଲାଣି ଯଦି ମୋତେ ହେଇଥାନ୍ତା ମୁଁ ଏଇଟା ପିନ୍ଧିଦେଇଥାନ୍ତି ତାପରେ ବହୁତ ସାରା ଜିନିଷ ମିଳିଛି କିନ୍ତୁ ଆପଣମାନେ ଯେହେତୁ କହିଥିଲେ ଭିଡ଼ିଓରେ ସ୍ପେସିଫିକ୍ ଆମେ ଦେଖିଲୁ ଭିଡ଼ିଓରେ କ'ଣ ପିନ୍ଧିଲେ କ'ଣ ନାହିଁ ଆପଣମାନେ ଟିକେ ସେୟାର କରିବେ ଆମେ ସେୟାର କରିଦେଲୁ ଆଉ ଯେଉଁ ଜିନିଷ ସବୁ ପିନ୍ଧି ସାରିଛି ୟୁଜ୍ ହେଇଯାଇଛି ସେଟା ଆମେ ଆଉ କାଢ଼ିକି ଦେଖୁ ବର୍ତ୍ତମାନ ଏଇଠି ଦେଖିପାରୁଥିବେ କଳାକାର ଦୁଇ ଜଣ ପଛପଟେ ବସିକି ଦାନ୍ତ ଦେଖାଉଥିଲେ ଦେଖନ୍ତୁ ଆମକୁ ଭଦ୍ର ବ୍ୟକ୍ତି ଏବଂ ଭଦ୍ର ମହିଳା ଜଣଙ୍କ ସୋନୁ ଯିବା ଯୁଟି ସାଙ୍ଗେ ସାଙ୍ଗେ ହଁ ମାରୁଛି ପାଠ ପଢିବାର ନାଁ ଗନ୍ଧ ନାହିଁ ତା ମାମା ଶୁଦ୍ଧିବ ପୁଣି ହଁ ମାରୁଛି କିନ୍ତୁ ତ ଚାଲନ୍ତୁ ଯିବା ଡେରି ନ କରି ଡେରି ନ କରିକି ମୁଁ ପଳାଉଛି ଫରେଷ୍ଟ ପାର୍କ ଦୌଡ଼ିବାକୁ ଡାଲମା ଭାଇଙ୍କ ସହିତ ଏମାନେ ଯିବେ ଯୁଟି ଅଟୋ କରି ଚାଲନ୍ତୁ ତ ଆମେ ଚାଲୁ ଏବେ ଟିକେ ବୁଲିବାକୁ ଜୁଡ଼ିଓ ବି ଯାଉଛୁ ଟିକେ କ'ଣ ସପିଂ କରିବ ସନ୍ନିଧାର କ'ଣ ସେ କିଛି ଜିନିଷ ଆକ୍ଚୁଆଲି ଧରିକି ଆସିନି
ମୁଁ ଛାଡ଼ିକି ଆସିଛି ସେଥିପାଇଁ ତ ରହିବ ମାନେ ଡ୍ରେସ୍ ଫ୍ରେସ୍ କିଛିଟା ଦରକାର ତା ତ ସେଇଗୁଡ଼ା ପାଇଁ ଯାଉଛୁ ଟିକେ ବୁଲାବୁଲି କରିବୁ ଟିକେ ଇଏ କିଣାକିଣି କରିକି ଆସିବ ଚାଲନ୍ତୁ ଯିବା। ଆସିକି ପହଞ୍ଚିଗଲୁ ଜୁଡ଼ିଆ ପାଖରେ ତ ଏଇଠି ଗାଡ଼ି ପାର୍କିଂ କରିଦେଇଛୁ ଆଉ ଚାଲନ୍ତୁ ଯିବା ଜୁଡ଼ିଆ ଭିତରକୁ। ଆମର ବସିଛୁ ଟିକେ ଖାଇବୁ ଆମର କାଇଁ ତମର ବସୁ ନା କଣ ତମର ବସୁ ନା ଆମର କାଇଁ ବସୁ ଏଠି ଆସିଛନ୍ତି ଖାଇବାକୁ ବର୍ଗର ଖାଇଲେ କିଛି ଅସୁବିଧା ନାହିଁ ବର୍ଗର ଖାଲି ତ ସାଲାଡ଼ ଗୁଡ଼ା ଥାଏ ଟିକେ କେଚପ୍ ଥାଏ ଆଉ କିଛି ନଥାଏ ସେମିତି ବେସିକାଲି କଟା ଜୋରସେ ଆଁ କଲା ପାଣି ଦରକାର ଭଲ ଲାଗିଲାନି ଏ ସିଡ଼ି ପକେଇଲେ ଜଳିବ ଅଛି ଗୋପୁ ଭାଇଙ୍କ ସ୍ନାକ୍ ମୋର ଗୋଟେ ମଗେଇଛି ରାପ୍ ରାପ୍ଟା ଖାଇଦେବା ତାପରେ ଘରକୁ ଯିବା। ବର୍ତ୍ତମାନ ଆମେ ଜୁଡ଼ିଓରୁ ଜଷ୍ଟ ଆସିଲୁ ତା ପୂର୍ବରୁ ଆମ ଘର ପାଖରେ ଜଣେ ମାମୁନ ଦିଦି ଅଛନ୍ତି ଯିଏ ମୋତେ ସବୁବେଳେ ରାଖିବାନ୍ତି ସିଏ ଆଉ ତାଙ୍କ ଉଡ଼ି ମାନେ ଗିରିଜା ଭାଇଙ୍କ ତରଫରୁ ଏଇଟା କାହା ପାଇଁ ଆଣିଛନ୍ତି ଏଇଟା କାହା ପାଇଁ ଗୋଟେ ସବୁ ନାଁ ଲେଖା ହେଇଛି ହେଲା ଏଇଟା ବେବି ପାଇଁ ଆଣିଛନ୍ତି ହେଲା ଖେଳନା ଆଉ ଡ୍ରେସ୍ ତା ଡଲ୍ ଆଉ ଡ୍ରେସ୍ ଡଲ୍ ଡ୍ରେସ୍ ଖୋଲିକି ଦେଖୁନ ଖୋଲିକି ଦେଖିବି ଏଇଟା ମାନେ ଫ୍ୟାମିଲି ତରଫରୁ ଫ୍ୟାମିଲି ତରଫରୁ ମାନେ ତାଙ୍କ ଫ୍ୟାମିଲି ତରଫରୁ ମାନେ ଅଙ୍କଲ୍ ଆଣ୍ଟିଙ୍କ ତରଫରୁ ବେବି ପାଇଁ ଗୋଲ୍ଡେନ୍ ଡ୍ରେସ୍ ଗୋଟେ ମୋ ପାଇଁ ଏଇଟା ହେଉଛି ଯୀଶୁ ବେବିଙ୍କ ପାଇଁ ସେ ତା ପାଇଁ ଗୋଟେ କ'ଣ ଆଣିଛନ୍ତି ଆଉ ଏଇଟା କ'ଣ କହିଲାନି ଡ୍ରେସ୍ ଡ୍ରେସ୍ ପିସ୍ଟା ଆଉ ମୋ ପାଇଁ କିଛି ନାହିଁ ଆଉ ଥ୍ୟାଙ୍କ ୟୁ ଥ୍ୟାଙ୍କ ୟୁ ଦିଦି। ଭାଇ ଆଉ ଭାଉଜ ଆସିକି ପହଞ୍ଚି ବହୁତ ବହୁତ ଜଲ୍ଦି ନା ସିପ୍ରା ଦିଦି ଏବେ ଆସିକି ପହଞ୍ଚିଲେ ଭାଇ ଆଉ ସିପ୍ରା ଦିଦି କଣ ସିପ୍ରା ଦିଦି ତା ପାଇଁ ନେଇକି ଆସିଛନ୍ତି ବାବା ଉଠି ଯା ଟିକେ ଦେଖିଦେ ଟିକେ ତୁ ଦେଖିଦେ ଟିକେ ଅନୁଭୂଜି ନା ନାଇଁ ଦେଖିଦିଅ ବଡ ହେଲେ ହବ ଆଉ ବୁଢା ଆଙ୍ଗୁଠି ବି ଅନ୍ଧିଟା ଆଙ୍ଗୁଠି ମିଶିଗଲେ ହବ
तो बर्तमान समय है रात 10 मुझे आसती एक्चुअली आपने जो बरजात्री देखते से भाई काली हूँ रिसेप्शन मानते संडे तो से बहुत सारा प्रिपेरेसन अच्छी बहुत ग्रांड वे हुए तो निज भाई आमुक तो रहा पड़ो सब जिन आरेंजमेंट करा पड़ा से आसती तो भाविली कि ये भिडटा इंट्रोटा सरी आउट्रोटा एडिट करदे भिडियो टेटे एंड करदे भिड सेपटे एडिट हो अपलोड करदेवि तो आपन को देखी आप देखो ये प्रिपेरेसन चलती तो आपको आज वीडियो के लगे निश्चिंत कमेंट करी कहे कहीं आज वीडियो थिला आम बेबी को एक एंड कौन सब गिफ्ट मिलता एंड कौन गोल्ड ज्वेलरी मिलता आप तो देखे तो चलते वीडियो टी ये एंड करवा वीडियो भल लगे निश्चिंत आप फैमिली और फ्रेंड्स मैं सेयार करेंगे तो आशा करुच्छे आज वीडियो आपको भल लगे भल लगुले लाइक सेयार सब्सक्राइब करा जमा भूल रही जय जगन्नाथ नमस्कार।